ବର୍ଷା ଋତୁ ଆସିବା ମାତ୍ରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଏହା ସହିତ ଆସିଯାଏ। ଥଣ୍ଡା, ଜ୍ୱର, କଫ ଭଳି ସମସ୍ୟା ବର୍ଷା ଦିନର ଏକ ସାଧାରଣ ସମସ୍ୟା। ବର୍ଷାରେ ଅଳ୍ପ ଭିଜିବା ମାତ୍ରେ ହିଁ ସର୍ଦ୍ଦିର ଲକ୍ଷଣ ଆରମ୍ଭ ହୋଇଯାଏ। ତେବେ ଛୁଆମାନଙ୍କୁ ଏହିସବୁ ସମସ୍ୟା ଖୁବ୍ ଶୀଘ୍ର ସଂକ୍ରମିତ କରିଥାଏ। ଛୁଆମାନେ ପାଣି କାଦୁଅରେ ଖେଳିବା ଦ୍ୱାରା କାଶ, କଫ ଏବଂ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ କାଶ ଏବଂ କଫ ଭଳି ସମସ୍ୟା ଯଦି ବର୍ଷା ଦିନରେ ଆପଣଙ୍କ ଛୁଆଙ୍କଠାରେ ଦେଖାଯାଉଛି, ଘରୋଇ ଉପାୟରେ ସେଥିରୁ ଶିଶୁକୁ ରକ୍ଷା କରିପାରିବେ। ମହୁ ସର୍ଦ୍ଦି ଏବଂ ଥଣ୍ଡାରୁ ଉପଶମ ଦେବାର ସର୍ବୋତ୍ତମ ଉପାଦାନ। ମହୁରେ ଆଣ୍ଟିଅକ୍ସିଡାଣ୍ଟସ୍ ପ୍ରଚୁର ମାତ୍ରାରେ ରହିଛି। ଛୁଆ ପ୍ରତିଦିନ ମହୁର ସେବନ କରିବା ଦ୍ୱାରା କାଶ ବନ୍ଦ ହେବା ସହିତ ଥଣ୍ଡାରୁ ମଧ୍ୟ ଉପଶମ ମିଳିଥାଏ। ମହୁକୁ ଅଳ୍ପ ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା କଫ, କାଶ ଖୁବ୍ କମ୍ ଦିନରେ ଦୂର ହୋଇଥାଏ। ଗରମ କିମ୍ବା ଥଣ୍ଡା ପାଣି। ଗରମ କିମ୍ବା ଥଣ୍ଡା ପାଣି କଫରୁ ମୁକ୍ତି ଦେବାରେ ଜଣାଯାଇଥାଏ। ଶିଶୁକୁ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଏହା କଫକୁ ମେଲ୍ଟ କରିବା ସହିତ ନିମିଷକରେ ମୁକ୍ତି ଦେଇଥାଏ। ଏହା ସହିତ ଛାତି ଯନ୍ତ୍ରଣାରୁ ମଧ୍ୟ ଉପଶମ ଦେଇଥାଏ। ଲୁଣ ପାଣି। ଲୁଣ ପାଣିରେ ଶିଶୁକୁ ଗଗଲ କରିବାକୁ ଦିଅନ୍ତୁ। ଅଳ୍ପ ଉଷୁମ ପାଣିରେ କିଛି ଲୁଣ ମିଶାଇ ଶିଶୁକୁ ଗଗଲ କରାଇବା ଦ୍ୱାରା ତଣ୍ଟି ଦରଜରୁ ଉପଶମ ମିଳିଥାଏ। ଏହା ତଣ୍ଟି ଜାମ୍, କଫ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଗରମ ଖାଦ୍ୟ। ଶିଶୁକୁ ସବୁବେଳେ ଗରମ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗରମ ସୁପ୍, ସନ୍ତୁଳା, ତରକାରୀର ସେବନ କାଶ ଏବଂ କଫରୁ ଆରାମ ପ୍ରଦାନ କରିଥାଏ। ଏହା ସହିତ ଥଣ୍ଡା ଏବଂ ସର୍ଦ୍ଦି ପାଇଁ ମଧ୍ୟ ଏହା ଲାଭଦାୟକ। ଏହା ସହିତ ସବୁବେଳେ ଶିଶୁକୁ ଉଷୁମ ବାତାବରଣରେ ରଖନ୍ତୁ। ଏସି ଏବଂ କୁଲରର ବ୍ୟବହାରକୁ ବନ୍ଦ କରିବା ସହିତ ଶିଶୁ ଶୋଇବା ସମୟରେ ତାର କାନକୁ ଘୋଡ଼ାଇ ଦିଅନ୍ତୁ। ଶିଶୁର ହାତ ଏବଂ ପାଦରେ ସୋରିଷ ତେଲକୁ ଉଷୁମ କରି ଘଷି ପାରିବେ। ଏହାଦ୍ୱାରା ଶିଶୁକୁ ଆରାମ ମିଳିଥାଏ। ଏହା ସହିତ ପ୍ରତିଦିନ ସକାଳୁ ଶିଶୁକୁ କିଛି ତୁଳସୀ ପତ୍ର ଖାଇବାକୁ ଦିଅନ୍ତୁ। ଏହା ଥଣ୍ଡା ଏବଂ ସର୍ଦ୍ଦିରୁ ଉପଶମ ଦେବା ସହିତ କାଶ ଏବଂ କଫରୁ ମଧ୍ୟ ମୁକ୍ତି ଦେଇଥାଏ।